ରାମଙ୍କଠାରୁ ବଡ଼ ରାମ ନାମ ଅଯୋଧ୍ୟାରେ ଏକଦା ପ୍ରଭୁ ଶ୍ରୀରାମଙ୍କ ଦରବାର ଚାଲିଥାଏ ପ୍ରଭୁଙ୍କ ସେବାରେ ହନୁମାନ ଏମିତି ତନ୍ମୟ ହୋଇପଡ଼ିଥାନ୍ତି ଯେ କେତେବେଳେ ଗୁରୁ ବଶିଷ୍ଠ ଆସି ପହଞ୍ଚି ଯାଇଛନ୍ତି ତାଙ୍କୁ ଜଣା ନାହିଁ ସମସ୍ତେ ଉଠି ଗୁରୁଙ୍କର ଅଭିବାଦନ କଲେ କିନ୍ତୁ ହନୁମାନଙ୍କର ସେ ଆଡ଼କୁ ଧ୍ୟାନ ନଥାଏ ବଶିଷ୍ଠ ପ୍ରଭୁଙ୍କୁ ଦୃଷ୍ଟି ଆକର୍ଷଣ କରି କହିଲେ ରାମଭରା ସଭାରେ ଗୁରୁଙ୍କ ଅଭିବାଦନ ନ କରିବାର ଦଣ୍ଡ କ'ଣ ହୋଇପାରେ ଶ୍ରୀରାମ କହିଲେ ଗୁରୁବର ଆପଣ ହିଁ କୁହନ୍ତି ଗ୍ରହୀତ ଅପରାଧ ପାଇଁ କ'ଣ ଦଣ୍ଡବିଧାନ କରାଯାଇପାରେ ବଶିଷ୍ଠ କହିଲେ ମୃତ୍ୟୁ ଦଣ୍ଡ ଶ୍ରୀରାମ କହିଲେ ଗୁରୁଙ୍କ ନିର୍ଣ୍ଣୟ ସ୍ୱୀକାର୍ଯ୍ୟ ସମସ୍ତ ସଭାସଦ ସନ୍ତାରେ ପଡ଼ିଯାଇଥାନ୍ତି କିଏ ଏଭଳି ଅପରାଧ କରିଛି ପ୍ରଭୁ ଗୁରୁଙ୍କୁ ପଚାରିଲେ ହେ ଗୁରୁଦେବ ଆପଣ ଏବେ କୁହନ୍ତୁ କିଏ ସେଇ ଅପରାଧୀ ଗୁରୁ ବଶିଷ୍ଠ କହିଲେ ମୁଁ ଦୋଷୀ କିଏ କହିଦେବି ମାତ୍ର ତୁମେ ଚାହ ତୁମ ନିଜକୁ ଦଣ୍ଡ କରିପାର କିନ୍ତୁ ତୁମରି ଅତିପ୍ରିୟ ସେହି ଦୋଷୀକୁ ଦଣ୍ଡ ଦେଇପାରିବ ନାହିଁ ଶ୍ରୀରାମ କହିଲେ ହେ ଗୁରୁଦେବ ଆପଣ ଏପରି କାହିଁକି କହୁଛନ୍ତି ଆପଣ ତ ଜାଣନ୍ତି ମୋର ଅତି ପ୍ରିୟ ସମସ୍ତେ ସମାନ ଆପଣ କୁହନ୍ତୁ ମୁଁ ସେଇ ଦୋଷୀକୁ ଦଣ୍ଡ ମୃତ୍ୟୁଦଣ୍ଡ ଦେବି ଗୁରୁ କହିଲେ ବର୍ଷରାମ ତୁମର ନ୍ୟାୟ ଉପରେ ତିଳେମାତ୍ର ସନ୍ଦେହ ନାହିଁ କିନ୍ତୁ ବର୍ତ୍ତମାନ ଏହି କ୍ଷେତ୍ର ଯାହାକରି ଦେଖାଇଲେ ଏହାକୁ ମୁଁ ବିଶ୍ୱାସ କରିବି ବିଶିଷ୍ଟ ପୁଣି କହିଲେ ତୁମେ ତାହା ହେଲେ ପ୍ରତିଜ୍ଞା କର ନିଜ ଅମେଘା ବାଣରେ ତୁମେ ସ୍ଵୟଂ ସେ ଦୋଷୀକୁ ପ୍ରାଣଦଣ୍ଡ ଦେବ ଦେବା ଯାଇ କହିଲେ ଦୋଷୀର ନାମ ଓ ଅପରାଧ ମୁଁ ପ୍ରକାଶ କରିବି ଶ୍ରୀରାମ ପୁଣ୍ୟ ଶଙ୍କର ସଂକଳ୍ପ ବ୍ୟକ୍ତ କରିବାରୁ ବଶିଷ୍ଟ କହିଲେ ଗୁରୁଙ୍କୁ ସ୍ୱାଗତ ନ କରିବାରେ ଅପରାଧ ତୁମର ଅତି ପ୍ରିୟ ସେବକ ହନୁମାନ ହିଁ କରିଛନ୍ତି ଗୁରୁଙ୍କୁ କଥା ଶୁଣି ସମସ୍ତେ ଶବ୍ଦ ହୋଇଗଲେ ହନୁମାନଜୀ ମଧ୍ୟ ଏହାକୁ ସ୍ୱୀକାର କରିନେଲେଣି ପ୍ରଭୁ ଶ୍ରୀରାମ ସଭାରେ ଘୋଷଣା କରିଦେଲେ କାଲି ସନ୍ଧ୍ୟାରେ ସରୁଜ ତଟରେ ମୁଁ ସ୍ୱ ହସ୍ତରେ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବି ହନୁମାନ ଅତି ବିଷନ୍ନ ମନ ଦେଇ ଘରକୁ ଫେରିଗଲେ ଘରେ ମାତା ଅଞ୍ଜନି ହନୁମାନଙ୍କ ପରି କ୍ଷୀନ ମନା ଦେଖି ପଚାରିଲେ ରେ ମୋର ମହାବୀର ପୁତ୍ର ତୋର କ'ଣ ହୋଇଛି ମା' ଅଞ୍ଜନା ବାର ବାର ପଚାରିବା ସତ୍ତ୍ୱେ ମୋତେ ହନୁମାନ କିଛି କହୁନଥାନ୍ତି ଶେଷରେ ମାଆ ପରେ ନିଜ ରାଣ ରଖିବାରୁ ହନୁମାନ ତାଙ୍କର ଅପରାଧ ଏହାର ପରିଣତି ପ୍ରକାଶ କରି କହିଲେ ମୋ ଅଜଣା ଏପରି ଗୁରୁତର ଅପରାଧ ହୋଇଯାଇଛି ମା ଆପଣ ତ ଜାଣନ୍ତି ମା ହନୁମାନଙ୍କୁ ମାରିବା ପାଇଁ ଏ ବ୍ରହ୍ମାଣ୍ଡରେ କେହି ସମର୍ଥ ନୁହଁନ୍ତି କିନ୍ତୁ ପ୍ରଭୁଙ୍କ ବାଣରୁ ଆଜି ତାଙ୍କୁ କେହି ବଞ୍ଚେଇ ପାରିବ ନାହିଁ ମାତା ଅଞ୍ଜନା କହିଲେ ପୁତ୍ର ଭଗବାନ ଶଙ୍କରଙ୍କ ଠାରୁ ମୁଁ ଅମେଘା ରାମ ନାମ ମନ୍ତ୍ର ପ୍ରାପ୍ତି କରିଛି ସେହି ମନ୍ତ୍ରକୁ ମୁଁ ତୋତେ ଜନ୍ମ ନେବା ସମୟରେ ଘୋରି ପିଆଇ ଦେଇଥିଲି ଏହାରି ଫଳରେ ତୁ ବାଲ୍ୟ କାଳରେ ସୂର୍ଯ୍ୟଙ୍କୁ ଫଳଟିଏ ଭାବି ତୋ ପାଟିରେ ପୂରାଇ ଦେଇଥିଲୁ ସେଇ ରାମ ନାମ ପାଖରେ ଥିଲେ କେହି ମଧ୍ୟ ତୋର କିଛି ବିଗାଡ଼ି ପାରିବେ ନାହିଁ ଯିଏ ସ୍ୱୟଂ ରାମ ହୁଅନ୍ତୁ ପଛେ ବ୍ରହ୍ମାଣ୍ଡରୁ ସବୁକିଛି ରାମ ନାମ ପାଖରୁ ତୁଛ ଯା ବାବୁ ସୂର୍ଜ ତଟରେ ବସି ରାମ ନାମ ଜପ ଆରମ୍ଭ କରିଦିଅ ମାତାଙ୍କ ଚରଣ ସ୍ପର୍ଶ କରି ହନୁମାନଜୀ ପରଦିନ ଯାଇ ସୂର୍ଯ୍ୟ ତୀରରେ ବସି ରାମ ନାମ ରଚିବା ଆରମ୍ଭ କରିଦେଲେ ସନ୍ଧ୍ୟା ଉପଗତ ହେବାରୁ ପ୍ରଭୁ ଶ୍ରୀରାମ ସମ୍ପୂର୍ଣ୍ଣ ଦରବାର ସମେତ ସୂର୍ଜ କୂଳରେ ଉପସ୍ଥିତ ହେଲେ ସମସ୍ତେ କୌତୁହଳୀ ହୋଇ ଉଠିଥାନ୍ତି କ'ଣ ସତରେ ପ୍ରଭୁ ହନୁମାନଙ୍କୁ ପ୍ରାଣ ଦଣ୍ଡ ଦେବେ ପ୍ରଭୁ କେଦା ଦଣ୍ଡରେ କାଣ୍ଡ ଯୋଖି ଶକ୍ତିଶାଳୀ ବାଣରେ ମାନ ହନୁମାନ ଜୀଙ୍କ ଉପରେ ପ୍ରୟୋଗ କରୁଥାନ୍ତି ମାତ୍ର ଏହାର କୌଣସି ପ୍ରଭାବ ଭକ୍ତ ହନୁମାନଙ୍କ ଉପରେ ପଡ଼ୁନଥାଏ ବାଣ ଗୁଡ଼ିକ ହନୁମାନଙ୍କ ଶରୀର ସ୍ପର୍ଶ କରି ଢେ ହୋଇ ବହୁ ଉଦ୍ଭାନ ହୋଇଯାଉଥାଏ ଗୁରୁ ବଶିଷ୍ଠାଙ୍କର ଏଥିରେ ସନ୍ଦେହ ହେଲା ହେଲା ସେ ପ୍ରଭୁଙ୍କୁ କହିଲେ ରାମ ତୁମେ ପୂର୍ଣ୍ଣ ନିଷ୍ଠାର ସହ ବାଣ ପ୍ରୟୋଗ କରୁଛ ତ ଶ୍ରୀରାମ କହିଲେ ହଁ ମୁଁ ପୂର୍ଣ୍ଣ ପ୍ରାଣରେ ଗୁରୁଙ୍କୁ ଚରଣ ଧ୍ୟାନ ପୂର୍ବକ ବାଣ ଚଳାଉଛି ଏଥିରେ ଚତୁରତା କରି ମୁଁ ଆପଣମାନଙ୍କୁ ଅବମାନନା କରିବି କିପରି ଗୁରୁ ଆଶ୍ଚର୍ଯ୍ୟ ବ୍ୟକ୍ତ କରି କହିଲେ ତେବେ ବାଣ ସବୁ କାମ କରୁନାହିଁ କ'ଣ ପାଇଁ ଶ୍ରୀରାମ କହିଲେ ଗୁରୁଦେବ ହନୁମାନ ଅଖଣ୍ଡ ରାମ ନାମ କୀର୍ତ୍ତନ କରୁଛନ୍ତି ରାମ ନାମ ସମ୍ମୁଖରେ ମୋର ସମସ୍ତ ଶକ୍ତି ବ୍ୟର୍ଥ ହୋଇଯାଉଛି ଆପଣ କୁହନ୍ତୁ ମୁଁ ଏବେ କ'ଣ କରିପାରିବି ଗୁରୁଦେବ କହିଲେ ରାମ ମୁଁ ବର୍ତ୍ତମାନ ତୁମ ଦରବାର ପରିତ୍ୟାଗ କରି ମୋ ଆଶ୍ରମ ଚାଲିଲି ସେଇଠାରେ ବସି ମୁଁ ନିୟନ୍ତ୍ରଣ କରିବି ରାମ ନାମ କରି ଜପ ଆଉ ମୁଁ ଏଠାରୁ ଘୋଷଣା କରୁଛି ଏ ସଂସାରରେ ରାମ ନାମ ନାମଙ୍କ ଠାରୁ ବଡ଼ ରାମ ନାମ ହିଁ ଅମେଘ ଶକ୍ତିର ସାଗରେ ଭବସାଗର ରାମ ନାମ ହିଁ ପରମୁଖୀ ଦାୟୀ ଭବବ୍ୟାଧି ନିମନ୍ତେ ରାମ ନାମ ହିଁ ମୋ ଔଷଧ ସନ୍ତ ତୁଳସୀ ଦାସଙ୍କ ଭାଷାରେ ରାମ ନାମ କିଏ ଔଷଧୀ କ୍ଷୀରି ନିଅତ ସେ ଖାଏ ଅଙ୍ଗରଙ୍ଗ ବାପନ ହିଁ ମହାଯଜ୍ଞ ମିଟିଯାଏ ରାମନାମର ମହିମା ଅପାର ରାମ ତାରକ ମନ୍ତ୍ର ସିଦ୍ଧ କରି ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ବୋଲାଇଥିଲେ ଏହାକୁ ସ୍ୱୀକାର କରି କବି ସମ୍ରାଟ ନିଜେ ଲେଖିଛନ୍ତି ତାରକ ମନ୍ତ୍ର ପରିଷା ଦେହର କବି ପଣ ଉଦେ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ଏହି କଳି କାଳରେ ରାମ ନାମ ହିଁ ଏକମାତ୍ର ଯୋଗ ଯଜ୍ଞ ଜପ ତପ ବ୍ରତ ଓ ପୂଜା ଏହି କଲି କାଳ ଓ ସାଧନ ଦୁଜା ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା ରାମ ହିଁ ସୁମରିୟ ଗାଇ ରାମ ହିଁ ସତତ ସୋନିୟ ରାମ ଗୁଣ ଗାମ ହିଁ